ଚକୋଲେଟ୍ର ଅନଲାଇନ୍ ପାଠ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଅଭିବାଦନ ଜଣାଇ ଆମେ ଆଜିକାର ପାଠ୍ୟକ୍ରମ ଆରମ୍ଭ କରିବା। ଆଜିର ଆଲୋଚ୍ୟ ବିଷୟ ହେଲା ଗଣିତ ଏବଂ ଆଜି ଆମେ ସଂଖ୍ୟା ପରିଚୟ ଉପରେ ଆଲୋଚନା କରିବା। ପ୍ରଥମେ ସଂଖ୍ୟା ପରିଚୟ ବିଷୟରେ ଜାଣିବାକୁ ହେଲେ ଆମକୁ ସଂଖ୍ୟାର କେତେ ଗୁଡ଼ିଏ ଶ୍ରେଣୀ ବିଭାଗ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ସଂଖ୍ୟାକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଏକରେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଦୁଇରେ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତିନିରେ ହେଲା ପୂର୍ଣ୍ଣ ସଂଖ୍ୟା, ଚାରିରେ ପରିମେୟ ସଂଖ୍ୟା ଏବଂ ଶେଷରେ ଅପରିମେୟ ସଂଖ୍ୟା। ତ ଆମେ ଆଜି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଉପରେ ଆଲୋଚନା କରିବା। ଗଣନ ସଂଖ୍ୟାକୁ ସାଧାରଣତଃ ଆମେ ନ୍ୟାଚୁରାଲ ନମ୍ବର ବୋଲି କହିଥାଉ। ତ ଗଣନ ସଂଖ୍ୟା କାହାକୁ କହିବା ବା ଏହାର ଡେଫିନେସନ କ'ଣ ବା ସୂତ୍ର କ'ଣ? ପିଲେ, ମନେ ରଖ, ଶୂନ ବ୍ୟତୀତ ସମସ୍ତ ଧନାତ୍ମକ ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ ତମକୁ ସଂଖ୍ୟା ଗଣିବାକୁ କହିବି, ତମେ କୋଉଠୁ ଆରମ୍ଭ କରିବ ନା ଏକ, ଦୁଇ, ତିନି, ଚାରି ଏମିତି କରିକି ଆରମ୍ଭ କରିବ। ତ ଗଣନ ସଂଖ୍ୟା ୟାକୁ ହିଁ କୁହାଯାଏ। ତ ଧନାତ୍ମକ ବିଷୟରେ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏତିକି ଜାଣିବା ଯେ ଗଣନ ସଂଖ୍ୟାର ଆରମ୍ଭ ବା ଆଦ୍ୟ ହେଉଛି ଏକ, କିନ୍ତୁ ଏହାର ପ୍ରାନ୍ତ ବା ଶେଷ ନାହିଁ, ଏହା ଅସଂଖ୍ୟ। ବର୍ତ୍ତମାନ ଗଣନ ସଂଖ୍ୟାର ଲିଖନ ବା ଉପସ୍ଥାପନ ପ୍ରଣାଳୀ ଉପରେ ଆମେ ଆଲୋଚନା କରିବା। ଗଣନ ସଂଖ୍ୟାକୁ ସାଧାରଣତଃ ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କୁହାଯାଏ। ଏହାକୁ ମଧ୍ୟ ଏନ୍ ସେଟ୍ ଦ୍ୱାରା ପ୍ରତିପାଦନ କରାଯାଏ। ଅର୍ଥାତ୍ ଆମେ ଯେଉଁ ଗଣନ ସଂଖ୍ୟା କହୁଛୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏମିତି କେତେ ହବ, ଏହାର ତ ସରନ୍ତି ନାହିଁ, ଏହା ଅସରନ୍ତି। ଏହା ଗୋଟେ ଯଦି ସେଟ୍ ହୁଏ, ଏହି ସେଟ୍କୁ ଆମେ ଏନ୍ ରେ ନାମକରଣ କରିଛୁ। ଏନ୍ ଅର୍ଥାତ୍ ନ୍ୟାଚୁରାଲ ନମ୍ବର। ତେଣୁ ନ୍ୟାଚୁରାଲ ନମ୍ବରର ସେଟ୍ ଗୁଡ଼ିକର ଉପାଦାନ ଗୁଡ଼ିକ ହେଲେ ଏକ, ଦୁଇ, ତିନି, ଚାରି ଏମିତି ହେଇକି ଅସଂଖ୍ୟ। ଆମେ ମଧ୍ୟ ଗଣନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ସଂଖ୍ୟା ରେଖା ବିଷୟରେ ମୁଁ ତମକୁ ବିସ୍ତୃତ ବିବରଣୀ ଏହାର ପର କ୍ଲାସରେ ଦେବି। ଆଜି ପାଇଁ ଏତିକି। ପିଲେ, କାହାକୁ କ'ଣ ପଚାରିବାର ଅଛି, ତମେ ପଚାରିପାର।